ଭଗବାନଙ୍କର ଜଣେ ଭକ୍ତ ଭଗବାନଙ୍କ ସନ୍ଧାନରେ ବାହାରି ପାହାଡ଼ ପର୍ବତ ତୀର୍ଥ ମନ୍ଦିର ସବୁଠି ଖୋଜିଲା, ହେଲେ ଭଗବାନଙ୍କୁ ପାଇଲା ନାହିଁ। ଖୋଜୁ ଖୋଜୁ ସେ ସନ୍ଥ ମହାତ୍ମା ଜଣଙ୍କ ପାଖରେ ପହଞ୍ଚିଲା ଆଉ ପଚାରିଲା, ମୋତେ ଭଗବାନଙ୍କୁ ପାଇବାର ସଠିକ୍ ମାର୍ଗ ଦେଖାନ୍ତୁ ମହର୍ଷି। ଆଉ ତାପରେ ସନ୍ଥ ଜଣକ ତାକୁ ବିଲରେ କାମ କରୁଥିବା ଗୋଟେ ଚାଷୀ କିପରି ଖୁସିରେ କାମ କରୁଛି ଆଉ ଗୋଟେ ବୁଣାକାର କେମିତି ପରିଶ୍ରମରେ ଶାଢ଼ୀ ବୁଣୁଛି ଏହିସବୁ ଦେଖେଇଲେ। ଆହୁରି ଅନେକ ଉଦାହରଣ ଦେଇ ବୁଝେଇଲେ କି ଆମେ ଯଦି ଆମ କର୍ମ ଠିକ୍ ରଖିବା ତାହେଲେ ଆମକୁ ମନ୍ଦିରରେ ଭଗବାନଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ଶିକ୍ଷା, କର୍ମ ହିଁ ପୂଜା, କର୍ମ ହିଁ ଭଗବାନ। ଯିଏ ନିଜ କର୍ମକୁ ଭକ୍ତି ମାନେ ସେ ନିଜେ ଭଗବାନଙ୍କୁ ପାଇଥାଏ।